ପ୍ରିୟ ବନ୍ଧୁଗଣ, ଆପଣ ହିନ୍ଦୁ ହୋଇପାରନ୍ତି, ମୁସଲମାନ ହୋଇପାରନ୍ତି, ଜୈନ ଧର୍ମାବଲମ୍ବୀ ହୋଇପାରନ୍ତି, ବୌଦ୍ଧ ଧର୍ମାବଲମ୍ବୀ ହୋଇପାରନ୍ତି, ଆପଣ ଯେକୌଣସି ଜାତି କିମ୍ବା ଧର୍ମର ବ୍ୟକ୍ତି ହୋଇପାରନ୍ତି। ଆପଣ ଯଦି ସୁସ୍ଥତା, ଆରୋଗ୍ୟ, ଉପଶମ, ସମସ୍ତ ପ୍ରକାର ଭୂତ, ପ୍ରେତ, ଗୁଣି ଗାଡ଼େଇ, ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ପାପାତ୍ମା, ଶୟତାନର ମାୟାଜାଲରୁ, କାଳ୍ପନିକ ଦେବୀ ଦେବତାମାନଙ୍କର ପାପ ଅଭିଶାପର ବନ୍ଧନରୁ, ମୂର୍ତ୍ତି ପୂଜାର ପାପ ଅଭିଶାପର ବନ୍ଧନରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ଜୀବନରେ ଶାନ୍ତି, ମୁକ୍ତି, ସୁସ୍ଥତା, ଆରୋଗ୍ୟ, ଉପଶମ, ପାପକ୍ଷମା, ପରିତ୍ରାଣ ପାଇବା ପାଇଁ ଚାହାନ୍ତି, ତାହେଲେ ଆଜି ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଆପଣ ଯେପର୍ଯ୍ୟନ୍ତ କାଳ୍ପନିକ ଦେବୀ ଦେବତାମାନଙ୍କର ପୂଜା, ଉପାସନା, ଆରାଧନା କରୁଥିବେ, ଅନ୍ଧବିଶ୍ୱାସ, ଅଜ୍ଞାନତାର ମାର୍ଗରେ ଚାଲୁଥିବେ, ସାଂସାରିକ କାଳ୍ପନିକ ରୀତି ରିବାଜ, ପ୍ରଥା, ପରମ୍ପରା ଏ ସମସ୍ତ ବିଷୟ ପାଳନ କରୁଥିବେ ଏବଂ ସତ୍ୟ ଈଶ୍ୱରଙ୍କୁ ଛାଡ଼ି ସୃଷ୍ଟ ବସ୍ତୁକୁ ପୂଜା କରୁଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଅନେକ ପ୍ରକାର ସମସ୍ୟା ଲାଗି ରହିଥିବ। ଏଥିପାଇଁ ଆପଣ ଯଦି ସୁସ୍ଥତା ପାଇବା ପାଇଁ ଚାହାନ୍ତି, ସମସ୍ତ ପ୍ରକାର ରୋଗ, ସଙ୍କଟ, ସମସ୍ୟା, ବିପଦ, ଆପଦ, କ୍ଲେଶ, ଅନ୍ଧକାର ପରିସ୍ଥିତି, ଶୟତାନର ମାୟାଜାଲ, ଅନ୍ଧକାର ପ୍ରଭାବରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ଜୀବନରେ ଶାନ୍ତି, ମୁକ୍ତି, ସୁସ୍ଥତା ପାଇବା ପାଇଁ ଚାହାନ୍ତି, ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ପାଇବା ପାଇଁ ଚାହାନ୍ତି, ସମସ୍ତ ପ୍ରକାର ଭୂତ, ପ୍ରେତ, ଗୁଣି ଗାଡ଼ି, ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ସମସ୍ତ ପ୍ରକାର ଅଶୁଚିତାର ଆତ୍ମାରୁ, ପାପର ବନ୍ଧନରୁ, ଅଭିଶାପର ବନ୍ଧନରୁ, ଈଶ୍ୱରଙ୍କର କ୍ରୋଧ ଏବଂ ଦଣ୍ଡରୁ ଯଦି ଆପଣ ପଳାୟନ କରିବା ପାଇଁ ଚାହାନ୍ତି, ତାହେଲେ ଆଜି ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଆଜି ହିଁ ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ସହିତ ଯୋଗାଯୋଗ କରନ୍ତୁ। ପ୍ରତିଦିନ ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରନ୍ତୁ। ପ୍ରତି ସପ୍ତାହରେ ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଦିନ ଅନଲାଇନ୍ ଉପବାସ ପ୍ରାର୍ଥନା ସଭାରେ ଯୋଗଦାନ କରି ଆଶ୍ଚର୍ଯ୍ୟ ଭାବରେ ଜୀବନରେ ଶାନ୍ତି, ମୁକ୍ତି, ସୁସ୍ଥତା, ଆରୋଗ୍ୟ, ପାପକ୍ଷମା, ପରିତ୍ରାଣ ଲାଭ କରନ୍ତୁ। ଧନ୍ୟବାଦ।